ମାଙ୍କର ଏହି ପ୍ରତିମା ଏତେ ଜୀବନ୍ତ ହୋଇଛି ଯେ ଲାଗୁଛି ସତେ ଯେମିତି ଏବେ ହିଁ ଭକ୍ତଙ୍କୁ କିଛି କହି ପକାଇବେ ମା। ପ୍ରସନ୍ନ ମୁଦ୍ରାରେ ଜଗତଜନନୀଙ୍କର ଏହି ପ୍ରତିମା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ନବରାତ୍ର ଅବସରରେ ପୂଜା ମଣ୍ଡପରେ ସୁଶୋଭିତ ମାଙ୍କର ଏହି ଆକର୍ଷଣୀୟ ମୂର୍ତ୍ତି ଭକ୍ତଙ୍କର ମନ ମୋହି ନେଉଛି। ଥରେ ଦେଖିଲେ ବାରମ୍ବାର ଦେଖିବାକୁ ମନରେ ଇଚ୍ଛା ଜାଗ୍ରତ ହେଉଛି। ମାଙ୍କର ଏହି ହାସ୍ୟ ବଦନରୁ ଭକ୍ତର ନୟନ ଫେରିବାକୁ ଚାହୁଁନି। ପ୍ରସନ୍ନ ମୁଦ୍ରାରେ କରୁଣାମୟୀଙ୍କର ଏହି ମନଲୋଭା ପ୍ରତିମା ମଧ୍ୟପ୍ରଦେଶର ଏକ ଛୋଟିଆ ଗାଁରେ ଶୋଭା ପାଉଛି। ନରସିଂହପୁର ଜିଲ୍ଲା ମୁଖ୍ୟାଳୟରୁ 25 କିଲୋମିଟର ଦୂର ବରହଟ୍ଟା ଗାଁରେ ମାଙ୍କର ଏହି ଚିତ୍ତାକର୍ଷକ ମୂର୍ତ୍ତି ବିରାଜିତ ହୋଇଛି। ଛିନ୍ଦୱାଡ଼ା ଜିଲ୍ଲା କସବା ସିଙ୍ଗୌଡ଼ିର ଶିଳ୍ପୀ ରାଜେନ୍ଦ୍ର ମାଙ୍କର ଏହି ମନଲୋଭା ପ୍ରତିମାକୁ ତିଆରି କରିଛନ୍ତି। ଯେଉଁ ଭକ୍ତ ଜଗତଜନନୀଙ୍କର ଏହି ପ୍ରତିମାର ଦର୍ଶନ କରୁଛନ୍ତି ସମସ୍ତେ ରାଜେନ୍ଦ୍ରଙ୍କ କଳାଚାତୁରୀର ପ୍ରଶଂସା କରୁଛନ୍ତି। ଦେବୀ ଦୁର୍ଗାଙ୍କର ଏହି ମୂର୍ତ୍ତିର ଅପରୂପ ସୌନ୍ଦର୍ଯ୍ୟ ସମ୍ପର୍କରେ ଲୋକେ ଜାଣିବା ପରେ ଶହ ଶହ କିଲୋମିଟର ଦୂରରୁ ମାଙ୍କର ଦର୍ଶନ କରିବାକୁ ଛୁଟି ଆସୁଛନ୍ତି। ମଧ୍ୟପ୍ରଦେଶର ଏହି ଛୋଟିଆ ଗାଁରେ ଏବେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ପରିସ୍ଥିତି ଦିନକୁ ଦିନ ଅଣାୟତ ହେବାରେ ଲାଗିଛି। ଭକ୍ତଗଣ ଅପଲକ ନୟନରେ ମାଙ୍କର ଏହି ଦିବ୍ୟ ପ୍ରତିମାର ଦର୍ଶନ କରି ଗଦଗଦ ହୋଇଯାଉଛନ୍ତି। ଆପେ ଆପେ ଭକ୍ତ ମୁହଁରୁ ମାତାରାଣୀଙ୍କର ଜୟ ଜୟକାର ବାହାରି ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।